ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନର ସଦସ୍ୟମାନେ ଏବଂ ତା ସହିତ କ୍ୟାପିଟାଲ ହସ୍ପିଟାଲର ଡକ୍ଟରମାନେ ମଧ୍ୟ ସାମିଲ ହୋଇଛନ୍ତି। ଇଏ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ସାରା ଦେଶରେ ଦେଖିବାକୁ ମିଳୁଛି। ସମସ୍ତେ ନିହାତି ଭାବରେ ଏ ଆନ୍ଦୋଳନକୁ ବାହାରିଛନ୍ତି ଏବଂ ସମସ୍ତଙ୍କର ଦାବି ରହିଛି କିଭଳି ଭାବରେ ସେ ଝିଅଟିକୁ ନ୍ୟାୟ ମିଳୁ ଏବଂ ତା ସହିତ ସେମାନଙ୍କୁ ଡକ୍ଟରମାନଙ୍କୁ କେମିତି ସୁରକ୍ଷା ବ୍ୟବସ୍ଥା ଦିଆଯାଉ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣମାନେ ଆଜି ହାତରେ କ୍ୟାଣ୍ଡେଲ ଏବଂ ତା ସହିତ କଳା ଫିତା ବାନ୍ଧିକି ଆସୁଛନ୍ତି, ଦାବି କ'ଣ? ଆମର ଦାବି ହେଉଛି ଯେଉଁ ଡାକ୍ତରୀ ଛାତ୍ର 31 ବର୍ଷର ଆର୍ଜି କର ମେଡିକାଲ କଲେଜର ଯେଉଁ ଡାକ୍ତରୀ ଛାତ୍ରଙ୍କୁ ରେପ କରି ମାରି ଦିଆଗଲା, ତାର ତୁରନ୍ତ ନ୍ୟାୟ ଆମେ ଚାହୁଁଛୁ। ଏ ନ୍ୟାୟ ଅତିଶୀଘ୍ର ହେଉ ଏବଂ ଦୋଷୀକି ଫାଶୀ ଦଣ୍ଡ ଦିଆଯାଉ। ଏବଂ ଆଜି ଆପଣମାନଙ୍କ ଥ୍ରୁରେ ଆମେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଆମେମାନେ କାର୍ଯ୍ୟରେ ଅବହେଳା କରିନାହୁଁ। ଆଜି ଆମର ଇମର୍ଜେନ୍ସି ରୁଟିନ୍ ଡ୍ୟୁଟି ହେଇଛି, କିନ୍ତୁ ରୁଟିନ୍ ଅପରେସନ୍ କରିନୁ, ରୁଟିନ୍ ପେସେଣ୍ଟ ଦେଖିନୁ, ଓପିଡ଼ି ଦେଖିନୁ, କିନ୍ତୁ ସିରିୟସ୍ ପେସେଣ୍ଟକୁ ଆମେ ଦେଖିଛୁ। କିନ୍ତୁ ଆମେ ଲୋକଙ୍କୁ ଜନସଚେତନ କରିବା ପାଇଁ ଆଜି ଏ ଧାରଣା ଦେଇଛୁ ଏବଂ ଆଜି ଏହା କରିଛୁ। ତେଣୁ ଲୋକମାନେ ଏ ଜିନିଷ ଜାଣନ୍ତୁ ଏବଂ ଭବିଷ୍ୟତରେ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। କିଛି ମହିଳା ଡକ୍ଟରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ କାମ କରୁଛନ୍ତି, ଆପଣମାନଙ୍କୁ ଭଗବାନଙ୍କ ପରେ ଦ୍ୱିତୀୟ ଦେବତା ମଧ୍ୟ ସମସ୍ତେ କୁହନ୍ତି। ଆଜି ଯେଉଁଭଳିଆ ଘଟଣା ଘଟିଛି, କେମିତି ଏଇଟା ଆମେ ଯେଉଁ କାମ କରୁଛୁ ସମସ୍ତେ କୁହନ୍ତି ଡକ୍ଟର୍ସ ଆର୍ ଇକ୍ୱାଲ୍ ଟୁ ୟୁନୋ ଗଡ୍, ବଟ୍ ସେ ସେକ୍ୟୁରିଟି ସେ ଭାବନା ଆସିଲା କେମିତି? କାହିଁକିନା ଆଗରୁ ସେ ସେକ୍ୟୁରିଟି ଥିଲା, ଡକ୍ଟର୍ମାନଙ୍କୁ ମାନୁଥିଲେ, ବଟ୍ ଆଜିକାଲି ଖାଲି ସେମାନେ କହୁଛନ୍ତି ଡକ୍ଟର୍ସ ମାନେ ସବୁ ସେବା କରିବେ, ସେଇଟା ହେଉଛି ତାଙ୍କର ସେମାନଙ୍କର ସେଇଟା ଦ୍ୟାଟ୍ ଇଜ୍ ଦେୟାର୍ ଡ୍ୟୁଟି। ନାହିଁ, ଅନ୍ୟମାନଙ୍କର ବି ଡ୍ୟୁଟି ଅଛି ଦ୍ୟାଟ୍ ୱି ଶୁଡ୍ ବି ସେଫ୍, ବିକଜ୍ ଧୀରେ ଧୀରେ ୱିମେନ୍ ହାଭ୍ ଷ୍ଟାର୍ଟେଡ୍ ୱାର୍କିଂ, ଦେ ହାଭ୍ ଷ୍ଟାର୍ଟେଡ୍ କମିଂ ଆଉଟ୍, ଦେ ଆର୍ ଡୁଇଂ ଦେୟାର୍ ଡ୍ୟୁଟିଜ୍। ସୋ ସମସ୍ତଙ୍କଠୁ ମାନେ ସେମାନଙ୍କର ଆଜିକାଲି ଯେ ୱିମେନ୍ ଏମ୍ପାୱାରମେଣ୍ଟ ଆସିଲାଣି, ସେଇ ହିସାବରେ ଆମର ସେକ୍ୟୁରିଟି ନାହିଁ। ସୋ ହାଉ ଡୁ ୱି ଲୁକ୍ ଆଫ୍ଟର୍ ଆସେସ୍ ଅଣ୍ଟିଲ୍ ଅନ୍ଲେସ୍ ଦ ଗଭର୍ଣ୍ଣମେଣ୍ଟ, ଦ ୟୁ ନୋ ଦ ସୋସାଇଟି, ଦ ପିପଲ୍ ଆରାଉଣ୍ଡ ୟୋର୍ କୋ ୱାର୍କର୍ସ, ଏଭ୍ରିବଡି ହାଜ୍ ଟୁ ଟେକ୍ କେୟାର୍ ଅଫ୍ ଅସ୍, କେୟାର୍ ଅଫ୍ ଦ ୱିମେନ୍ ଫୋକ୍, ବିକଜ୍ ସେତିକି ସେକ୍ୟୁରିଟି ଆମର ଦେଶରେ ନାହିଁ। ସୋ ଅଛି ଏମିତି କେତେ ଘଟଣା ହେଉଛି, ଏଗୁଡ଼ା ଶୁଡ୍ ନଟ୍ ବି ଏକ୍ସାମ୍ପଲାରି। ଏଇଟା ମାନେ ୟାରି ପାଇଁ somebody must take action immediately and it should be exemplary, it should be exemplary। to au jone emti kichi koriwa pe mane se se mane tar dream re bhi bhabi pariboni ki mu emti kari pari। so that is very important, security is lacking, there no rule and regulation, because these problems are given to state level। semane euda sabu dekhiwa darkar ki women are safe, women are secure, women are should be, in fact they should be seen as goddesses। ଦୁର୍ଗା ଦେବୀ ତ ସେଇ ଅଛନ୍ତି, ସେହି ତ ସବୁ କରୁଛନ୍ତି। ସୋ ଦିସ୍ ଶୁଡ୍ କମ୍ ଫ୍ରମ୍ ୱିଦିନ୍, ଇଟ୍ ଇଜ୍ ମାନେ ସୋସାଇଟିର, ଗଭର୍ଣ୍ଣମେଣ୍ଟର, ଅଦର୍ ପିପଲ୍, ଇଟ୍ ଇଜ୍ ଦେୟାର୍ ଡ୍ୟୁଟି ଦ୍ୟାଟ୍ ଦେ ଶୁଡ୍ ଲୁକ୍ ଆଫ୍ଟର୍ ଦ ସେକ୍ୟୁରିଟି ଅଫ୍ ଦ ୱିମେନ୍ ମୋଷ୍ଟଲି, ଦ୍ୟାଟ୍ ଇଜ୍। ଆପଣ ଯେତେବେଳେ ନାଇଟ୍ ଡ୍ୟୁଟି ରହୁଛି, ତା ମାନେ କ'ଣ ନାଇଟ୍ ଡ୍ୟୁଟି କରିବାଟା ଗୋଟେ ଭୁଲ କି? ନା ନାଇଟ୍ ଡ୍ୟୁଟି କଲେ ମଧ୍ୟ ଏବେ ଯେଉଁମାନେ ଅନ୍ୟମାନେ ଅଛନ୍ତି, କେବଳ ଡକ୍ଟର ନୁହନ୍ତି, ଅନ୍ୟ ସେକ୍ଟରରେ ମଧ୍ୟ ମହିଳାମାନେ କାମ କରୁଛନ୍ତି, ତାହେଲେ କ'ଣ ମହିଳାମାନେ ସୁରକ୍ଷିତ ନୁହନ୍ତି? ଶୁଣନ୍ତୁ, ସବୁ କ୍ଷେତ୍ରରେ ମୁଁ କହିବି ଆଜିକା ଦିନରେ ମହିଳାମାନେ ଅସମ ସୁରକ୍ଷିତ ନାହାନ୍ତି। ମୁଁ ଆମ ହେଲ୍ଥ ସେକ୍ଟର ପାଇଁ ବିଶେଷ କରି କାହିଁକି କହୁଛି, ହେଲ୍ଥ ଇଜ୍ ଏ ଭେରି ସେନ୍ସିଟିଭ୍ ପଏଣ୍ଟ ଆଣ୍ଡ ଇଟ୍ସ ଏ ଭେରି ଇମୋସନାଲ୍ ଇସ୍ୟୁ, ଯେଉଁଥିରେ କି ଗୋଟେ ରୋଗୀ ସହିତ ଗୋଟେ ଡାକ୍ତରର ଅପୂର୍ବ ସମ୍ପର୍କ, ଆଉ ଆମକୁ ମାନେ ଡେଡ୍ ଇନ୍ ଦ ନାଇଟ୍ରେ ଆମେ ଯେଉଁଭଳି ଏମର୍ଜେନ୍ସି ଅଦର କେସେସ୍ରେ ଯେଉଁ ଏମର୍ଜେନ୍ସି ହେଉଛି, ଦ୍ୟାଟ୍ ଇଜ୍ ହେଲ୍ଥ ଇସ୍ୟୁ ଇଜ୍ ସେପାରେଟ୍ ଫ୍ରମ୍ ଦ୍ୟାଟ୍। ଆମେ ଯେତେବେଳେ ଯାଉଛୁ, ଯେତେବେଳେ ଗୋଟିକ ପରେ ଗୋଟିଏ ଏମିତି ଇନ୍ସିଡେଣ୍ଟ ଘଟୁଛି, ୟୁ ନୋ ହେଲ୍ଥ ଇଜ୍ ଏ ଷ୍ଟେଟ୍ ଅଫ୍ କମ୍ପ୍ଲିଟ୍ ଷ୍ଟେଟ୍ ଅଫ୍ ଫିଜିକାଲ, ମେଣ୍ଟାଲ୍ ଆଣ୍ଡ ସୋସିଆଲ୍ ୱେଲ୍ବିଙ୍ଗ, ଯେତେବେଳେ ଆମ ଡାକ୍ତରମାନଙ୍କର ସାଇକୋ ସୋସିଆଲ୍ ଷ୍ଟ୍ରେସ୍ଟା ଆଫେକ୍ଟ କରୁଛି, ଦେନ୍ ହାଉ ୱିଲ୍ ଟ୍ରିଟ୍ ପେସେଣ୍ଟସ୍? ଆମେ ଯଦି ସାଇକୋଲୋଜିକାଲ ଠିକ୍ ନ ରହିବୁ, ଆମ ମନରେ ପ୍ରତି ସମୟରେ ଭୟ ଆସୁଛି, ଆରେ ମୁଁ ଏଇ ସମୟରେ ଏକୁଟିଆ ଡ୍ୟୁଟି କରୁଛି, ଡକ୍ଟର ହେଉଛି ସେଠି, ଅଲ୍ ଇନ୍ ଅଲ୍ ମୋ ଷ୍ଟାଫ୍ ମାନେ ଅଛନ୍ତି, ଆଇ ଆମ୍ ଦି ଗାର୍ଡ ଟୁ ମାଇ ଷ୍ଟାଫ୍ସ, ଯେତେବେଳେ ମୁଁ ନିଜେ ସୁରକ୍ଷିତ ହେଇପାରିବିନି, ମୋ ଉପରେ ଆଟାକ୍ ହେଉଛି, ହାଉ ଆଇ ୱିଲ୍ ସେଭ୍ ମାଇ ଅଦର ଫିମେଲ୍ ଷ୍ଟାଫ୍ସ? ନିହାତି ଅଛି, ମୁଁ ଆମେ ପ୍ରତିକ୍ରିୟା ଶୁଣିଥିଲେ କିଭଳି ଭାବରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି, ଦାବି ଜୋର ଧରୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ ରହିଥିଲେ ଭୁବନେଶ୍ୱରରୁ। କିଭଳି ଭାବରେ ଡାକ୍ତରମାନେ ବର୍ତ୍ତମାନ କ୍ୟାଣ୍ଡେଲ ରାଲି କରୁଛନ୍ତି, କଳା ବ୍ୟାଚ୍ ପିନ୍ଧୁଛନ୍ତି ଏବଂ ନିଜର ପ୍ରତିବାଦ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ ରହିଥିଲେ ଆମ ପ୍ରତିନିଧି।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु नहीं।